ଅଦ୍ଭୁତ ଅଲୌକିକ ରାମନଗରୀ ଅଯୋଧ୍ୟାରେ ଅପୂର୍ବ ଚମକ ଦିବ୍ୟ ଚମକ ସାଙ୍ଗକୁ ଭବ୍ୟ ଆୟୋଜନ। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ଦୀପୋତ୍ସବ 2023 ଅବସରରେ ପ୍ରଜ୍ୱଳିତ କରିଥିଲେ ଦୀପ। ଦୀପୋତ୍ସବ 2023 ପାଇଁ ସରଜୁ ନଦୀର ବିଭିନ୍ନ ଘାଟରେ 22,23,000 ଦୀପ ଜଳିବା ସହ ସ୍ଥାପନ ହୋଇଛି ନୂଆ କୀର୍ତ୍ତିମାନ, ଯାହାକି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଗିନିସ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏହି କୀର୍ତ୍ତିମାନର ପ୍ରମାଣ ପ୍ରଦାନ କରାଯାଇଛି। ଏହି ଅବସରରେ 3D ହୋଲୋଗ୍ରାଫିକ୍ ଶୋ, ପ୍ରୋଜେକ୍ସନ୍ ମ୍ୟାପିଂ ତଥା ରାମାୟଣ ଉପରେ ଆଧାରିତ ଭବ୍ୟ ଲେଜର୍ ଶୋ ପ୍ରଦର୍ଶିତ ହୋଇଥିଲା। ଲୋକମାନେ ଦିବ୍ୟ ଏବଂ ନୂଆ ପ୍ରକାରର ଆତସବାଜିର ଆନନ୍ଦ ଉଠାଇଥିଲେ। ଅଯୋଧ୍ୟାକୁ ବିଶ୍ୱରେ ମାନ୍ୟତା ମିଳିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତାର ଅଂଶବିଶେଷ ଏବଂ ଦୀପୋତ୍ସବର ଆୟୋଜନ ଏହାର ପ୍ରମାଣ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଦୀପାବଳିର ଆୟୋଜନ ଭଗବାନ ଶ୍ରୀରାମଙ୍କର 14 ବର୍ଷର ବନବାସରେ ଥିଲାବେଳେ ଜଙ୍ଗଲରେ ରହୁଥିବା ଲୋକମାନଙ୍କୁ ଅଭୟ ପ୍ରଦାନ କରିଥିଲେ। ନକାରାତ୍ମକ ଶକ୍ତି ଏବଂ ରାକ୍ଷସ ପ୍ରବୃତ୍ତିର ଅନ୍ତ କରିବାକୁ ସଂକଳ୍ପ ନେଇଥିଲେ। ଏହି ସଂକଳ୍ପକୁ ପୂରା କରିବାର ଫଳସ୍ୱରୂପ ଭଗବାନ ଶ୍ରୀରାମଙ୍କ ଅଯୋଧ୍ୟା ଆଗମନ ରାମରାଜ୍ୟର ପ୍ରାରମ୍ଭ ଥିଲା। ପୁରା ଭାରତରେ ରାମରାଜ୍ୟର ପରିକଳ୍ପନାକୁ ସାକାର କରିବା ତଥା ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ ଜାତି ଓ ଧର୍ମ ଆଧାରରେ କୌଣସି ଭେଦଭାବ ନ ରହୁ, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ସବ୍କା ସାଥ୍ ସବ୍କା ବିକାଶର ସଂକଳ୍ପ ନେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଜାନୁଆରୀ 2024 ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଶ୍ରୀରାମଲାଲଙ୍କ 500 ବର୍ଷର ଅପେକ୍ଷା ପରେ ମନ୍ଦିରରେ ଅବସ୍ଥାପିତ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ଦୀପୋତ୍ସବର ଭବ୍ୟ ଆୟୋଜନ। ଦୀପୋତ୍ସବର ଏହି ଆୟୋଜନ ପ୍ରତ୍ୟେକ ଗରିବ, ବଞ୍ଚିତ ତଥା ଏହି ଆୟୋଜନରେ କୌଣସି କାରଣରୁ ସାମିଲ ହୋଇପାରି ନଥିବା ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚିବା ଜରୁରୀ। ଏହି ଆୟୋଜନ ଆହୁରି ଭବ୍ୟତାର ସହ ଆମମାନଙ୍କୁ ନୂଆ ସମୃଦ୍ଧି ହାସଲ କରିବା ନେଇ ଅଗ୍ରସର କରାଇବ। ସପ୍ତମ ଦୀପୋତ୍ସବର ଭବ୍ୟ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦେଶ ମନ୍ତ୍ରଣାଳୟର ପ୍ରୟାସକୁ ଧନ୍ୟବାଦ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପୋତ୍ସବ 2023 ସାମିଲ ହୋଇଥିବା 54 ଦେଶର ପ୍ରତିନିଧି ଏବଂ ଦେଶର ରାଜ୍ୟ ସରକାରମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଶ୍ରୀଲଙ୍କା, ନେପାଳ ତଥା ରୁଷରୁ ଆସିଥିବା ସାଂସ୍କୃତିକ ଦଳ ଦ୍ୱାରା ଶ୍ରୀରାମଲୀଳା ପ୍ରଦର୍ଶନ କରାଯାଇଥିଲା। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଉତ୍ସବ ମୁଖରିତ ଅଯୋଧ୍ୟା, ଆଉ ଦିନ କେଇଟା ପରେ ଅନ୍ତ ହେବ କୋଟି କୋଟି ରାମ ଭକ୍ତଙ୍କ ପ୍ରତୀକ୍ଷା, ସେତେବେଳେ ପୁଣି ଏମିତି ଝଲସି ଉଠିବ ରାମଙ୍କ ନଗରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।